ହାଲେଲୁୟା ହାଲେଲୁୟା। ଆମେ ପ୍ରଥମ ବାକ୍ୟରେ ଆମେ ଶିକ୍ଷା ପାଇଥିଲୁ ଈଶ୍ୱର କିଏ, ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏବେ ଆମେ ପାର୍ଟ 2ରେ ଆମେ ଆଲୋଚନା କରିବା ଈଶ୍ୱର କେଉଁ ପ୍ରକାରର। ଆମେ ଏଠି ଜାଣିବାକୁ ଗଲେ ଈଶ୍ୱର ଏକ ଉତ୍ତମ ଅଟନ୍ତି। ଈଶ୍ୱରଙ୍କ ବିଷୟରେ ଅନେକ କଥା ବାଇବଲରେ ଲେଖା ଅଛି। ତାହାଙ୍କ ବିଷୟରେ ଅଧିକ ଜାଣିବା ନିମନ୍ତେ ସର୍ବପ୍ରଥମ ଉପାୟ ହେଉଛି କ'ଣ ଜାଣିଛନ୍ତି ଆଜ୍ଞା? ମାନେ ବାଇବଲ ପାଠ, ବାଇବଲ ପଢ଼ିବା। ଆଜି ଆପଣ ତାହାଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା କରିବେ। ପ୍ରଥମ ଜହନ 4:8 ଦେଖିବେ ଈଶ୍ୱର ଉତ୍ତମ ଅଟନ୍ତି, ସେ ପ୍ରତ୍ୟେକଙ୍କୁ ଭଲ ପାଆନ୍ତି। ବାଇବଲ ଆମକୁ କହେ ଯେ ସେ ହେଉଛନ୍ତି ପ୍ରେମ। ଈଶ୍ୱର ହେଉଛନ୍ତି ଏକମାତ୍ର ହିଁ ପ୍ରେମ। ସେ ଆପଣଙ୍କ ବିଷୟରେ ଜାଣିଲେ, ସେ ଆପଣଙ୍କୁ ପ୍ରେମ କଲେ ଓ ଆପଣଙ୍କ ଜନ୍ମ ପୂର୍ବରୁ ଆପଣଙ୍କ ନିମନ୍ତେ ଯୋଜନାମାନ ପ୍ରସ୍ତୁତ କରି ରଖିଥିଲେ। ଏଣୁ ଆପଣ ତାହାଙ୍କ ଉପରେ ଭରସା ରଖିପାରନ୍ତି। ଆପଣ କୌଣସି ବିଷୟରେ ଚିନ୍ତା କରିବା ପୂର୍ବରୁ ଆପଣ କ'ଣ ଚିନ୍ତା କରିବେ ତାହା ସେ ଜାଣନ୍ତି। ବାଇବଲରେ ସେହିପରି ଅନେକ ଲୋକଙ୍କୁ ଦୃଷ୍ଟାନ୍ତ ରହିଅଛି, ଯେଉଁମାନେ ଈଶ୍ୱରଙ୍କ ଉତ୍ତମତା ନିମନ୍ତେ ତାହାଙ୍କୁ ଧନ୍ୟବାଦ ଦିଅନ୍ତି। ଆମେ ଏଠି ଦେଖିପାରିବା ଗୀତ ସଂହିତା 134:1 ଦେଖିବା, ପ୍ରଭୁଙ୍କର ଧନ୍ୟବାଦ କର କାରଣ ସେ ମଙ୍ଗଳମୟ, ତାହାଙ୍କର ପ୍ରେମ ଓ ଦୟା ଚିରସ୍ଥାୟୀ। ଏପରି ଅନେକ ପ୍ରଶଂସା ଗୀତର ଏହି ଗୀତ ସଂହିତା ପୁସ୍ତକର ପରିପୂର୍ଣ୍ଣ ଈଶ୍ୱରଙ୍କ ପ୍ରେମ ବିଷୟରେ। ପ୍ରଭୁ କେତେ ମହାନ ଅଟନ୍ତି। ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା କାରଣ ସେ ଅଟନ୍ତି ଆମର ମଙ୍ଗଳମୟ। ତାହାଙ୍କର ପ୍ରେମ ଆମ ଚିରସ୍ଥାୟୀ ହେଇକି ରହିଅଛି। ଈଶ୍ୱର ମହାନ ଅଟନ୍ତି। ଈଶ୍ୱର ଆମ କଳ୍ପନା ଅପେକ୍ଷା ଅଧିକ ମହାନ। ଭାବବାଦୀ ଯିଶାୟା କହନ୍ତି, କିଏ ଆପଣା ଆଞ୍ଜୁଳିରେ ଜଳ ରାଶିର ପରିମାଣ ସ୍ଥିର କରିଛି ଅବା ଚାକଣ୍ଡରେ ଗଗନ ମଣ୍ଡଳକୁ ମାପିଛି। ଦେଖ, ଜାତିବର୍ଗ କଳସରେ ବିନ୍ଦୁଟିଏ ଜଳ ପରି। ଦେଖିପାରିବେ ଯିଶାୟା 40:10-15 ପର୍ଯ୍ୟନ୍ତ। ଏହାର ଅର୍ଥ ହେଉଛି, ଆପଣ ଜାଣିଥିବେ, ଆପଣ ଯଦି ଈଶ୍ୱରଙ୍କର ଜଣେ ବନ୍ଧୁ, ଈଶ୍ୱରଙ୍କର ଜଣେ ସନ୍ତାନ, ତେବେ ଆପଣଙ୍କର ଜଣେ ଅତି ଶକ୍ତିଶାଳୀ ପିତା ଓ ବନ୍ଧୁ ଅଟନ୍ତି। ସେ ଆପଣଙ୍କୁ ଆଶ୍ରୟ, ବଳ ଆଉ ସେ ସର୍ବଦା ଆପଣଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି। ଈଶ୍ୱର ପବିତ୍ର ଓ ଧାର୍ମିକ ଅଟନ୍ତି। ଈଶ୍ୱର ଏକାଧାରରେ ପବିତ୍ର ଓ ଧାର୍ମିକ ଅଟନ୍ତି। ଏହାର ଅର୍ଥ ସେ ଭୁଲ ଓ ପାପପୂର୍ଣ୍ଣ ପ୍ରତ୍ୟେକ ବିଷୟକୁ ଘୃଣା କରନ୍ତି। ସେ ଏହି ପୃଥିବୀକୁ ସୃଷ୍ଟି କଲେ, ଆଉ ସେ ଜାଣନ୍ତି ଆମେ ପ୍ରକୃତି ଓ ପରସ୍ପର ସହିତ କିପରି ଚଳିବା ଆଉ ରକ୍ଷା କରିବା, ଜୀବନଯାପନ କରିବାକୁ ସକ୍ଷମ ହେବୁ। ସେ ଜଗତ ଓ ଅନ୍ୟ ଲୋକମାନଙ୍କୁ ବିନାଶ ସାଧନ କରିବା ନିମନ୍ତେ ଆମର କୌଣସି ଅଧିକାର ନାହିଁ। ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଆମେ ଅନ୍ୟମାନଙ୍କୁ ବିଚାର କରିବାନି। ଈଶ୍ୱର ହିଁ ଏକମାତ୍ର ବିଚାରକର୍ତ୍ତା ଅଟନ୍ତି। ସେ ଆମମାନଙ୍କୁ ପୃଥିବୀରେ ଆମମାନଙ୍କ ସହିତ ବାସ କରୁଥିଲେ। ତାଙ୍କୁ ଆମ ଭଳିଆ ମଣିଷ ରୂପରେ ଜଗତକୁ ଆସିଥିଲେ। ଆମ ପାପ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି। ଏଣୁ ଏହି ଜଗତ ଓ ମାନବ ଜୀବନର ସୁରକ୍ଷା କରିବାକୁ ଓ ଆମକୁ ମନ୍ଦରୁ ରକ୍ଷା କରିବାକୁ ଈଶ୍ୱର ଆମକୁ ନିୟମ ପ୍ରଦାନ କରିଅଛନ୍ତି। ବାଇବଲ କହେ ଏଠି ଦ୍ୱିତୀୟ ବିବରଣୀ 4:24 ଏକ ଅଗ୍ନି ଅଟନ୍ତି। ଈଶ୍ୱର ହେଉଛନ୍ତି ଏକ ଅଗ୍ନି ଅଟନ୍ତି। ତୁମର ପ୍ରଭୁ ଈଶ୍ୱର ସର୍ବଗ୍ରାସୀ ଅଗ୍ନି ତୁଲ୍ୟ। ତୁମେ ଜାଣିଅଛ କେହି ତାହାକୁ ସାକ୍ଷାତ କରି ବଞ୍ଚି ରହିନପାରେ, କାରଣ ସମସ୍ତ ଲୋକ ପାପରେ ପୂର୍ଣ୍ଣ। ଏହାର ଅର୍ଥ କ'ଣ ଜାଣିଛନ୍ତି ଆଜ୍ଞାମାନେ? କାହାର ବଞ୍ଚିବାର ସୁଯୋଗ ଅଛି କି? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ଆମ ଜୀବନର ସମସ୍ତ ମନ୍ଦତା ସତ୍ତ୍ୱେ ଈଶ୍ୱରଙ୍କ ସହଭାଗିତାରେ ଜୀବନ କାଟିବାକୁ ଆମ ନିମନ୍ତେ ଏକ ମାର୍ଗ ସେ ସୃଷ୍ଟି କରିଅଛନ୍ତି। ଏହି ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।